ଯାଜପୁର ଜିଲ୍ଲା ଧର୍ମଶାଳା ମିଡିଆ କ୍ଲବର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିଗଣ ମହାବିଦ୍ୟାଳୟ ପରିସରରେ ଥିବା ବରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାର ପ୍ରାରମ୍ଭରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଲିପ୍ସା ପ୍ରିୟଦର୍ଶିନୀ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ବରିଷ୍ଠ ଉପଦେଷ୍ଟା ବସନ୍ତ ନାଇକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଧର୍ମଶାଳା ମିଡିଆ କ୍ଲବର ଉପସଭାପତି ଅୟସ୍କାନ୍ତ ରାଉତ ନିଜ ବକ୍ତବ୍ୟ ରଖିଥିଲେ। ଆଭାସୀ ଯୁଗରେ ଗଣମାଧ୍ୟମ ଓ ସାମ୍ବାଦିକଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣ ବଳବନ୍ତ ରାୟ ଅନୁଷ୍ଠାନର ପ୍ରତିଷ୍ଠା ସଭ୍ୟ ତଥା ଉପଦେଷ୍ଟା ବିମଳ ପତିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ନିଜ ବକ୍ତବ୍ୟରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଆନନ୍ଦ ମହାରଣା ସମ୍ପାଦକ ବିବରଣୀ ପାଠ କରିଥିଲେ। ଧର୍ମଶାଳା ମିଡିଆ କ୍ଲବର ଇତିବୃତ୍ତ ସହ ସଂଗଠନର ଆଭିମୁଖ୍ୟ, ସମାଜ ପ୍ରତି ଥିବା ପ୍ରତିବଦ୍ଧତାକୁ ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ସହ ସମ୍ପାଦକ ଶ୍ରୀ ଶାନ୍ତିଭୂଷଣ ମିଶ୍ର ଗଣମାଧ୍ୟମ ଗତି ଓ ଦୁର୍ଗତି ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ନିଜ ବକ୍ତବ୍ୟରେ କହିଥିଲେ, ଗଣମାଧ୍ୟମ ହେଉଛି ଅବହେଳିତ, ବଞ୍ଚିତ ଓ ଶୋଷିତମାନଙ୍କର ସ୍ୱର। ସାମାଜିକ ଗଣମାଧ୍ୟମର ବହୁଳ ପ୍ରସାର ଗଣତନ୍ତ୍ରକୁ ଦୃଢ଼ କରିଛି। ମାତ୍ର ଯେତେବେଳେ ମୁଷ୍ଟିମେୟ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛି, ସେତେବେଳେ ଦୁର୍ଗତି ଆସିଛି। ଅନ୍ୟତମ ଅତିଥି ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲ ନିଜ ବକ୍ତବ୍ୟରେ ବ୍ରିଟିଶ ଶାସନାଧୀନ ଅବସ୍ଥାରେ ସମ୍ବାଦପତ୍ରର ଭୂମିକା ଓ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡିଆର ଭୂମିକା ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ ଗଣତନ୍ତ୍ରର ଗତି ଓ ଦୁର୍ଗତି ଆଲୋଚନାରେ ଭାଗ ନେଇ ଗଣମାଧ୍ୟମର ଗତି ନାହିଁ, ଦୁର୍ଗତି ଆସିବ କେଉଁଠି ବୋଲି ପ୍ରଶ୍ନ କରିଥିଲେ। ଯଦି ଗଣମାଧ୍ୟମ ସରକାରୀ ମୁଖପାତ୍ର ହେବେ, ତେବେ ଗରିବଙ୍କ ସ୍ୱର ସାଜିବ କିଏ ବୋଲି ପ୍ରଶ୍ନ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ବକ୍ତା ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ଗଣତନ୍ତ୍ର ଗତି ଓ ଦୁର୍ଗତି ଆଲୋଚନା ଚକ୍ରରେ ଭାଗ ନେଇ ଆଜି ଗଣତନ୍ତ୍ର ଅର୍ଦ୍ଧସତ୍ୟ ପାଖରେ ବନ୍ଧା ବୋଲି ମତ ପ୍ରକାଶ କରିଥିଲେ। ଗଣମାଧ୍ୟମ ଗଣତନ୍ତ୍ରର ପ୍ରତିବିମ୍ବ ହେବା ଉଚିତ, ନିର୍ଭୀକ ନିରପେକ୍ଷ ସାମ୍ବାଦିକତା ସମାଜ ପାଇଁ ଆଇନା ବୋଲି କହିଥିଲେ। ଅନୁଷ୍ଠାନ ପକ୍ଷରୁ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ବିଜୟ କୁମାର ଶତପଥୀ, ଅବସରପ୍ରାପ୍ତ ସିଡିଏମ୍ଓ, ଡାକ୍ତର ସୁଶାନ୍ତ କୁମାର ବେହେରା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଶାନ୍ତିଲତା ଦାସ, କ୍ଷୁଦ୍ର ଉଦ୍ୟୋଗୀ, ସୁଶ୍ରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ, ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ବିଜୟିନୀ। ମୁଖ୍ୟ ଅତିଥି ଏ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ସୁନାମଧନ୍ୟ କବି ତଥା ରାଜନେତା ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଗଣତନ୍ତ୍ର ଗତି ଓ ଦୁର୍ଗତି ଆଲୋଚନା ଚକ୍ରରେ ଭାଗ ନେଇ ସାମ୍ବାଦିକତାକୁ ଏକ ଧର୍ମ ବୋଲି ବିବେଚନା କରିଥିଲେ। ଯେଉଁଠି ଗତି ଅଛି, ସେଠି ପ୍ରଗତି ଅଛି। ତେଣୁ ଦୁର୍ଗତି ଆସିବାର ପ୍ରଶ୍ନ ଉଠୁନାହିଁ। ଯଦି ଗଣମାଧ୍ୟମ ନିରପେକ୍ଷ ଓ ନୀତିନିଷ୍ଠ ରହିବ, ତେବେ ଗଣତନ୍ତ୍ର ପ୍ରଗତି ହେବ ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ଧର୍ମଶାଳା ମିଡିଆ କ୍ଲବର ସଭାପତି ସୁଧାକର ରାଉତ ତାଙ୍କର ବିବରଣୀ ପାଠ କରିଥିଲେ।